ସମସ୍ତଙ୍କୁ ନମସ୍କାର। ପଞ୍ଚମ ଶ୍ରେଣୀର ସମସ୍ତ ପିଲାଙ୍କୁ ଗଣିତ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାକୁ ସ୍ୱାଗତ, ଶୁଭେଚ୍ଛା ଓ ଅଭିନନ୍ଦନ। ପିଲାମାନେ, ଗଣିତ ଏକ ମଜାଦାର ବିଷୟ। କ୍ରୀଡ଼ା, ଗୀତ ଓ ଗପ ମାଧ୍ୟମରେ ଏହା ବେଶ ଫଳପ୍ରଦ ହୋଇଥାଏ। ଚାଲ ଆଜି ଆମେ ଏକ ନୂଆ ବିଷୟରେ ଆଲୋଚନା କରିବା। ବିଷୟ ଗଣିତ, ଶ୍ରେଣୀ ପଞ୍ଚମ, ପାଠ ଘୂର୍ଣ୍ଣନରୁ କୋଣ, ପ୍ରସଙ୍ଗ ଘୂର୍ଣ୍ଣନ ସହିତ ମଜା। ପିଲାମାନେ, ପୂର୍ବ କ୍ଲାସରେ ଆମେ କୋଣ ମାପକ ଯନ୍ତ୍ର ତିଆରି କରିବା ଶିଖିଲେ ଏବଂ ସେହି ଯନ୍ତ୍ରକୁ ବ୍ୟବହାର କରି ବିଭିନ୍ନ ପ୍ରକାରର କୋଣ ମାପିଲେ, ଯେପରିକି ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ ଏବଂ ସରଳ କୋଣ ବିଷୟରେ ଧାରଣା ପାଇଲେ। ଆଜି ଚାଲ ଆମେ ଆଉ ଏକ ନୂଆ ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମ ଘରେ ଥିବା କାନ୍ଥ ଘଣ୍ଟାର ଚିତ୍ର ଦେଖିଥିବ। ଘଣ୍ଟାରେ ଘଣ୍ଟା ଘଣ୍ଟା ବା ମିନିଟ ଘଣ୍ଟା ଚାଲୁଥିବାର ତୁମେ ମଧ୍ୟ ଲକ୍ଷ୍ୟ କରିଥିବ। ଆଚ୍ଛା, ଘଣ୍ଟାର କଣ୍ଟା ଯେଉଁ ଦିଗରେ ଗତି କରେ, ଏହି ଚିତ୍ରଟିକୁ ଲକ୍ଷ୍ୟ କର। ଯଦି ଘଣ୍ଟାର କଣ୍ଟା ବାମରୁ ଡାହାଣକୁ ଗତି କରେ, ତାହାର ଘଣ୍ଟା କଣ୍ଟା ଦିଗକୁ କେଉଁ ଦିଗ କୁହାଯିବ? ଘଣ୍ଟା କଣ୍ଟା ଦିଗ ବା କ୍ଲକ୍ ୱାଇଜ ଦିଗ କୁହାଯିବ। এই ଦ୍ୱିତୀୟ ଚିତ୍ରରେ ପିଲାମାନେ ତୁମେ ଲକ୍ଷ୍ୟ କର। ଯଦି এই ଦ୍ୱିତୀୟ ଚିତ୍ରରେ ଘଣ୍ଟା କଣ୍ଟାର ବିପରୀତ ଦିଗ ବା ବିପରୀତ ଗତିକୁ ଘଣ୍ଟା କଣ୍ଟା ବିପରୀତ ଦିଗ ବା ଆଣ୍ଟି କ୍ଲକ୍ ୱାଇଜ ବୋଲି କୁହାଯାଏ, କାରଣ ଏହାର ଘଣ୍ଟା କଣ୍ଟା ଡାହାଣରୁ ବାମକୁ ଗତି କରୁଛି। ପୂର୍ବ ଚିତ୍ରରେ ବାମରୁ ଡାହାଣକୁ ଗତି କରୁଛି ଏବଂ ଦ୍ୱିତୀୟ ଚିତ୍ରରେ ଡାହାଣରୁ ବାମକୁ ଗତି କରୁଛି। ପ୍ରଥମ ଚିତ୍ରରେ ତାକୁ ଘଣ୍ଟା କଣ୍ଟା ଦିଗ ବା କ୍ଲକ୍ ୱାଇଜ ଦିଗ ବୋଲି କୁହାଯାଏ ଏବଂ ଦ୍ୱିତୀୟ ଚିତ୍ରରେ ଏହା ଡାହାଣରୁ ବାମକୁ ଗତି କରୁଥିବାରୁ ଆଣ୍ଟି କ୍ଲକ୍ ୱାଇଜ ବୋଲି ବା ଘଣ୍ଟା କଣ୍ଟା ବିପରୀତ ଦିଗ ବୋଲି କୁହାଯାଏ। ଆଚ୍ଛା ପିଲାମାନେ, ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ତୁମେ ଉତ୍ତର ଦେବ। ଘଡ଼ିର କଣ୍ଟା ଯେଉଁ ଦିଗରେ ଗତି କରେ ତାହାକୁ କ'ଣ କୁହାଯାଏ? କିଏ କହିବ? କହିଲେ ଦେଖି। ଘଣ୍ଟା କଣ୍ଟା ଦିଗ ବା କ୍ଲକ୍ ୱାଇଜ ଦିଗ। ଭେରି ଗୁଡ୍। ମୁଁ ଦ୍ୱିତୀୟ ପ୍ରଶ୍ନ ପଚାରିବି, ତୁମେ ଉତ୍ତର ଦିଅ। ଆଚ୍ଛା, ଘଡ଼ିର କଣ୍ଟା ଯେଉଁ ଦିଗରେ ଗତି କରେ ତାହାର ବିପରୀତ ଦିଗକୁ କ'ଣ କୁହାଯାଏ? ଘଣ୍ଟା କଣ୍ଟା ବିପରୀତ ଦିଗ ବା ଆଣ୍ଟି କ୍ଲକ୍ ୱାଇଜ ବୋଲି କୁହାଯାଏ। ମୁଁ ତୃତୀୟ ପ୍ରଶ୍ନ ପଚାରିବି, ତୁମେ ଉତ୍ତର ଦେବ। ଘଣ୍ଟାର କଣ୍ଟାଟି 12 ଠାରୁ 3କୁ ଏବଂ 3 ଠାରୁ 6କୁ ଏବଂ 6 ଠାରୁ 9କୁ ଗତି କରିବାକୁ ଏହି ଦିଗକୁ କ'ଣ କୁହାଯାଏ? ଘଣ୍ଟା କଣ୍ଟା ଦିଗ। ଧନ୍ୟବାଦ। ଆଚ୍ଛା, ମୋର ଚତୁର୍ଥ ପ୍ରଶ୍ନଟି ପଚାରିବି। ଯିଏ କହିବ ହାତ ଟେକ। ଯଦି ଘଣ୍ଟାର କଣ୍ଟାଟି 12 ଠାରୁ 9କୁ, 9ରୁ 6କୁ ଏବଂ 6ରୁ 3 ଦିଗକୁ ଯାଉଥିବା ଦିଗକୁ ବା ଗତି କରୁଥିବା ଦିଗକୁ କ'ଣ କୁହାଯିବ? କିଏ କହିବ? ହାତ ଟେକିଲ। ଘଣ୍ଟା କଣ୍ଟା ବିପରୀତ ଦିଗ। ଧନ୍ୟବାଦ। ଆଚ୍ଛା ପିଲାମାନେ, ଏଠି କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି। ତମେ ଚିତ୍ର ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କର। ଏହାକୁ ଲକ୍ଷ୍ୟ ରଖ, ତାପରେ ମୁଁ ପ୍ରଶ୍ନ ପଚାରିବି, ତୁମେ ଉତ୍ତର ଦେବ। ଯଦି ପିଲାଟି ପ୍ରଥମେ ବହି ଦୋକାନ ଦେଇ ଆଇସ୍କ୍ରିମ ଦୋକାନକୁ ଯିବ, ତାହେଲେ କେଉଁ ଦିଗ ଦେଇ ସେ ଯିବ? ଆଚ୍ଛା, ଘଣ୍ଟା କଣ୍ଟା ବିପରୀତ ଦିଗ ବା ତାକୁ ଆଣ୍ଟି କ୍ଲକ୍ ୱାଇଜ ବୋଲି କୁହାଯିବ। ଆଚ୍ଛା, ଯଦି ପିଲାଟି ପରିବା ବଗିଚା ଦେଇ ନଡ଼ିଆ ଗଛ ପାଖକୁ ଯିବ, ତେବେ ସେ କେଉଁ ଦିଗରେ ଯିବ?
ଘଣ୍ଟା କଣ୍ଟା ଦିଗ ବା କ୍ଲକ୍ ୱାଇଜ ଯିବ। ଆଚ୍ଛା, ତୁମକୁ କିଛି ଦିଗ ବିଷୟରେ ମୁଁ ପ୍ରଶ୍ନ ପଚାରିବି। ଛବିରେ ତୁମେ ଦେଖ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏହି ଦିଗକୁ ଆଧାର କରି ମୁଁ କିଛି ପ୍ରଶ୍ନ ପଚାରିବି, ତୁମେ ଏହାର ଉତ୍ତର ଦେବ। ଆଚ୍ଛା, ଯଦି ଆମେ ଉତ୍ତର ଦିଗରୁ ବାହାରି ଘଣ୍ଟା କଣ୍ଟା ଦିଗରେ ଗୋଟିଏ ସମକୋଣରେ ଗତି କରିବା, ତେବେ କେଉଁ ଦିଗରେ ପହଞ୍ଚିବା କହିଲ? କିଏ କହିପାରିବ? ହଁ, ଆମେ ପୂର୍ବ ଦିଗରେ ପହଞ୍ଚିବା। ଭେରି ଗୁଡ୍। ଆଚ୍ଛା, ମୁଁ ଦ୍ୱିତୀୟ ପ୍ରଶ୍ନ ପଚାରିବି। ଯଦି ଆମେ ପୂର୍ବ ଦିଗରୁ ବାହାରି ଘଣ୍ଟା କଣ୍ଟା ଦିଗରେ ଗୋଟିଏ ସମକୋଣରେ ଗତି କରିବା, ତେବେ ଆମେ କେଉଁ ଦିଗରେ ପହଞ୍ଚିବା? କିଏ କହିବ? ହାତ ଟେକିଲ। ଆମେ ଦକ୍ଷିଣ ଦିଗରେ ପହଞ୍ଚିବା। ଭେରି ଗୁଡ୍। ଆଚ୍ଛା, ମୁଁ ତୃତୀୟ ପ୍ରଶ୍ନ ପଚାରିବି। ଯଦି ଆମେ ଦକ୍ଷିଣ ଦିଗରୁ ବାହାରି ଘଣ୍ଟା କଣ୍ଟା ଦିଗରେ ଗୋଟିଏ ସମକୋଣରେ ଗତି କରିବା, ତେବେ ଆମେ କେଉଁ ଦିଗରେ ପହଞ୍ଚି ପାରିବା? ଭେରି ଗୁଡ୍। ଆମେ ପଶ୍ଚିମ ଦିଗରେ ପହଞ୍ଚି ପାରିବା। ଚତୁର୍ଥ ପ୍ରଶ୍ନ ତୁମ ପାଇଁ। ଯଦି ଆମେ ପଶ୍ଚିମ ଦିଗରୁ ବାହାରି ଘଣ୍ଟା କଣ୍ଟା ଦିଗରେ ଗୋଟିଏ ସମକୋଣରେ ଗତି କରିବା, ତେବେ ଆମେ କେଉଁ ଦିଗରେ ପହଞ୍ଚିବା? କିଏ କହିବ? ଆମେ ଉତ୍ତର ଦିଗରେ ପହଞ୍ଚିବା। ଭେରି ଗୁଡ୍। ପିଲାମାନେ, ତୁମେ ଏଇ ଚିତ୍ରଟିକୁ ଭଲ ଭାବରେ ଲକ୍ଷ୍ୟ କର। ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ତୁମେ ଠିକ୍ ଉତ୍ତର ଦେବ। ଯଦି ଆମେ ଘଣ୍ଟା କଣ୍ଟାର ବିପରୀତ ଦିଗରେ ଗତି କରିବା, ତେବେ ପ୍ରଥମ ସମକୋଣରେ କେଉଁ ଦିଗରେ ପହଞ୍ଚିବ? କିଏ କହିବ? ହାତ ଟେକିଲ। ଗୁଡ୍। ପଶ୍ଚିମ ଦିଗରେ ପହଞ୍ଚିବ। ଠିକ୍ ସେହିପରି ଯଦି ଘଣ୍ଟା କଣ୍ଟାର ବିପରୀତ ଦିଗରେ ଆମେ ଗତି କରିବା, ଦ୍ୱିତୀୟ ସମକୋଣରେ ସେ କେଉଁ ଦିଗରେ ପହଞ୍ଚିବ? ହଁ, ଦକ୍ଷିଣ ଦିଗରେ ପହଞ୍ଚିବ। ବାଃ, ଭେରି ଗୁଡ୍। ଆଚ୍ଛା, ଠିକ୍ ସେହିପରି ଯଦି ଘଣ୍ଟା କଣ୍ଟାର ବିପରୀତ ଦିଗରେ ଗତି କରିବା, ତାହେଲେ ତୃତୀୟ ସମକୋଣରେ ସେ କେଉଁ ଦିଗରେ ଯାଇକି ପହଞ୍ଚିବ? ପୂର୍ବ ଦିଗରେ। ଭେରି ଗୁଡ୍। ଆଚ୍ଛା, ଚତୁର୍ଥ ପ୍ରଶ୍ନ। ଯଦି ଘଣ୍ଟା କଣ୍ଟାର ବିପରୀତ ଦିଗରେ ଗତି କରିବା, ତେବେ ଚତୁର୍ଥ ସମକୋଣରେ ସେ କେଉଁ ଦିଗରେ ଯାଇ ପହଞ୍ଚି ପାରିବ? ଉତ୍ତର ଦିଗରେ ପହଞ୍ଚି ପାରିବ। ତାହେଲେ ଏଥିରୁ ଆମେ ଜାଣିଲେ ଯେ ପୂର୍ବରୁ ଆମେ କ୍ଲକ୍ ୱାଇଜ ବିଷୟରେ ଧାରଣା ପାଇଥିଲେ, ଏଥିରେ ଆମେ ଆଣ୍ଟି କ୍ଲକ୍ ୱାଇଜ ବିଷୟରେ ଧାରଣା ପାଇଲେ। ସେହିପରି ଯଦି ଆମେ ଘଣ୍ଟା କଣ୍ଟାର ବିପରୀତ ଦିଗରେ ଗତି କରିବା, ତେବେ ପ୍ରଥମ ସମକୋଣରେ ତେଣୁ ଉତ୍ତରରୁ ସେ ପଶ୍ଚିମକୁ ଗତି କରିବ। ପୁଣି ସେହିପରି ଦ୍ୱିତୀୟ ସମକୋଣରେ ସେ ଉତ୍ତରରୁ ପଶ୍ଚିମ ଏବଂ ପଶ୍ଚିମରୁ ଦକ୍ଷିଣକୁ ଗତି କରିବ। ପୁଣି ତୃତୀୟ ସମକୋଣରେ ସେ ଦକ୍ଷିଣରୁ ପୂର୍ବକୁ ଗତି କରିବ ଏବଂ ଚତୁର୍ଥ ସମକୋଣରେ ପୂର୍ବରୁ ସେ ଉତ୍ତରକୁ ଗତି କରିବ। ଆଚ୍ଛା, ନିମ୍ନ ସାରଣୀରେ ଘୂର୍ଣ୍ଣନ ଆରମ୍ଭ କରିବାର ଦିଗ ଏବଂ କେଉଁ ଦିଗରେ ଘୂରିବାକୁ ହେବ ଉଲ୍ଲେଖ କରାଯାଇଛି। ଘୂର୍ଣ୍ଣନ ପରେ କେଉଁ ଦିଗକୁ ମୁହଁ ହେବ, ତୁମେ ଅନୁମାନ କରି ସାରଣୀ ପୂରଣ କରିବ। ଦେଖ ପିଲାମାନେ, ଯଦି ଗୋଟିଏ ପିଲା ତାର ଆରମ୍ଭ ସମୟର ଉତ୍ତର ଦିଗକୁ ସେ ମୁହଁ କରି ଛିଡା ହୁଏ, ଦୁଇଟି ସମକୋଣ ଘଣ୍ଟା କଣ୍ଟା ଦିଗରେ ସେ ଘୂର୍ଣ୍ଣନ କରିବ, ତାହେଲେ ଶେଷ ସମୟରେ ତାହାର ମୁହଁ କେଉଁ ଦିଗକୁ ହେବ? କିଏ କହିବ? ହାତ ଟେକିଲ। ଦକ୍ଷିଣ ଦିଗକୁ ସେ ମୁହଁ କରି ଛିଡା ହେବ। ଧନ୍ୟବାଦ। ଆଚ୍ଛା, ଠିକ ସେହିପରି କୁହ, ଯଦି ଗୋଟିଏ ପିଲା ଆରମ୍ଭ ସମୟରେ ସେ ଦକ୍ଷିଣ ଦିଗକୁ ମୁହଁ କରି ଛିଡା ହେବ, ତାହେଲେ ଦୁଇଟି ସମକୋଣ ବା ଘଣ୍ଟା କଣ୍ଟା ବିପରୀତ ଦିଗରେ ସିଏ ଗତି କରିବ, ତାହେଲେ ତାହାର ମୁହଁ କେଉଁ ଦିଗକୁ ହେବ? ଉତ୍ତର। ଭେରି ଗୁଡ୍। ଆଚ୍ଛା, ତୃତୀୟ ପ୍ରଶ୍ନ। ଯଦି ଗୋଟିଏ ପିଲା ଆରମ୍ଭ ସମୟରେ ପୂର୍ବ ଦିଗକୁ ମୁହଁ କରି ଛିଡା ହୋଇଛି, ଚାରୋଟି ସମକୋଣ
ଘଣ୍ଟା କଣ୍ଟାର ବିପରୀତ ଦିଗରେ ସେ ଗତି କରେ ତାହେଲେ ତାର ମୁହଁ କେଉଁ ଦିଗକୁ ହେବ? ସେଇ ପୂର୍ବ ଦିଗକୁ ରହିବ। ଆଚ୍ଛା, କହିଲ ପିଲାମାନେ, ଯଦି ଗୋଟିଏ ପିଲା ଆରମ୍ଭ ସମୟରେ ତାର ମୁହଁ ପଶ୍ଚିମ ଆଡକୁ ରହେ, 4ଟି ସମକୋଣ ବା ଘଣ୍ଟା କଣ୍ଟା ଦିଗରେ ସିଏ ଗତି କରିବ, ତାହେଲେ ତାର ମୁହଁ କେଉଁ ଦିଗରେ ହେବ? ପଶ୍ଚିମ ଦିଗକୁ ହେବ। ଆଚ୍ଛା, ଠିକ ସେଇପରି କହିଲ ପିଲାମାନେ, ଯଦି ଗୋଟିଏ ପିଲାର ମୁହଁ ଆରମ୍ଭ ସମୟର ଦିଗ ଉତ୍ତର ଆଡକୁ ହେଇଥିବ, 5ଟି ସମକୋଣ ଘଣ୍ଟା କଣ୍ଟା ଦିଗରେ ସିଏ ଗତି କରିବ, ତାହେଲେ ତାର ମୁହଁ କେଉଁ ଦିଗକୁ ହେବ? ପୂର୍ବ ଦିଗକୁ ହେବ। ତେଣୁ ଶେଷ ସମୟରେ ସେ ପୂର୍ବ ଦିଗକୁ ତାର ମୁହଁ ହେବ। ପିଲାମାନେ, ଏଇ ଚିତ୍ର ଦେଖି ଉତ୍ତର କହିବ। ଆଚ୍ଛା ପିଲାମାନେ, କହିଲ ଏଇ ଚିତ୍ରରେ କଣ କଣ ତୁମେ ମାନେ ସବୁ ଦେଖୁଛ? ହଁ, ବହି ଦୋକାନ। ହଁ, ଭେରି ଗୁଡ। ଆଉ କଣ ଅଛି? ଖେଳଣା ଦୋକାନ ଅଛି। ହଁ, ଆଉ କଣ ଅଛି? ପାର୍କିଂ ଅଛି। ହଁ, ଆଉ କଣ ଅଛି? ଆଇସ୍କ୍ରିମ ଅଛି। ଆଚ୍ଛା ପିଲାମାନେ, ଦେଖିଲ ମଝିରେ ଗୋଟିଏ ଝିଅ ପିଲାଟେ ଛିଡା ହେଇଛି। ହଁ, ତାର ନାମ ପଦ୍ମା। ଏଇ ଚିତ୍ରକୁ ଲକ୍ଷ୍ୟ କର, ମୁଁ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବି, ତୁମେ ଏହାର ଉତ୍ତର ଦେବ। ପଦ୍ମା ଖେଳଣା ଦୋକାନ ଆଡକୁ ମୁହଁ କରିଛି। ଦେଖୁଛ ତ ପିଲାମାନେ, ପଦ୍ମା ଖେଳଣା ଦୋକାନ ଆଡକୁ ମୁହଁ କରିଛି। ଯଦି ସେ ଘଣ୍ଟା କଣ୍ଟା ଦିଗରେ ଅଧା ଘୂର୍ଣ୍ଣନ କରେ, ତାହେଲେ ସେ କେଉଁ ସ୍ଥାନକୁ ମୁହଁ କରିବ ବୋଲି ତୁମେ ଅନୁମାନ କରିଛ? କେଉଁଠିକି? ଆଇସ୍କ୍ରିମକୁ। ଭେରି ଗୁଡ। ପଦ୍ମା ବହି ଦୋକାନ ଆଡକୁ ମୁହଁ କରିଛି। ଯଦି ସେ ଘଣ୍ଟା କଣ୍ଟା ଦିଗରେ ପୂର୍ଣ୍ଣ ଘୂର୍ଣ୍ଣନ କରେ, ତାହେଲେ ସେ କେଉଁ ସ୍ଥାନକୁ ମୁହଁ କରିବ? ବହି ଦୋକାନ ଆଡକୁ ମୁହଁ କରିବ। ଆଚ୍ଛା, ପଦ୍ମା ଖେଳଣା ଦୋକାନ ଆଡକୁ ମୁହଁ କରିଛି। ଯଦି ସେ ଘଣ୍ଟା କଣ୍ଟା ଦିଗରେ ଏକ ସମକୋଣ ଘୂର୍ଣ୍ଣନ କରେ, ତାହେଲେ ସେ କେଉଁ ସ୍ଥାନକୁ ମୁହଁ କରିବ ବୋଲି ତମେ ଭାବୁଛ? ପାର୍କିଂ ଆଡକୁ ମୁହଁ କରିବ। ଆଚ୍ଛା, ଠିକ ସେଇପରି ଯଦି ପଦ୍ମା ପାର୍କିଂ ଆଡକୁ ମୁହଁ କରିଛି, ଯଦି ସେ ଘଣ୍ଟା କଣ୍ଟାର ବିପରୀତ ଦିଗରେ ଏକ ସମକୋଣ ଘୂର୍ଣ୍ଣନ କରେ, ତାହେଲେ ସେ କେଉଁ ସ୍ଥାନକୁ ମୁହଁ କରି ଛିଡା ହେବ ବୋଲି ତମେ ଅନୁମାନ କରୁଛ? ଖେଳଣା ଦୋକାନ ଆଡକୁ ମୁହଁ କରି ଛିଡା ହେବ। ଆଚ୍ଛା ପିଲାମାନେ, ନିମ୍ନରେ କିଛି ପ୍ରଶ୍ନ ଦିଆଯାଇଛି, ତୁମେ ଏହାର ଉତ୍ତର କହିବ। ଉତ୍ତର, ପୂର୍ବ, ଦକ୍ଷିଣ, ପଶ୍ଚିମ ଏଇ କ୍ରମ କେଉଁ ଦିଗରେ ହୁଏ? କିଏ କହିବ? ହାତ ଟେକିଲ। ଭେରି ଗୁଡ। ଘଣ୍ଟା କଣ୍ଟା ଦିଗ ବା କ୍ଲକ୍ ୱାଇଜ ଦିଗ ବୋଲି ଆମେ କହିପାରିବା। ହେଲା। ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ, ଉତ୍ତର ପଶ୍ଚିମ, ଦକ୍ଷିଣ ଓ ପୂର୍ବ ଏଇ କ୍ରମ କେଉଁ ଦିଗରେ ହେବ? କିଏ କହିପାରିବ? ହାତ ଟେକିଲ। ଘଣ୍ଟା କଣ୍ଟା ବିପରୀତ ଦିଗ ବା ତାକୁ ଆଉ କଣ କହିପାରିବା? ଆଣ୍ଟି କ୍ଲକ୍ ୱାଇଜ ବୋଲି କହିପାରିବା। ପିଲାମାନେ, ଆଜି ଆମେ ଘୂର୍ଣ୍ଣନର ମଜାଦାର କଥା ବିଷୟରେ ଆଲୋଚନା କଲେ। ତୁମେମାନେ କ୍ଲକ୍ ୱାଇଜ ବିଷୟରେ ଧାରଣା ପାଇଲ ଏବଂ ଆଣ୍ଟି କ୍ଲକ୍ ୱାଇଜ ବିଷୟରେ ଧାରଣା ପାଇଲ। ତେଣୁ ତୁମେମାନେ ଏଥିରେ ଅଂଶଗ୍ରହଣ କରିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।